बैग में भर दे। ଲେମ୍ବୁ ଏଟା କଣ ଧରିଛୁ? କେତେଟା ଆଣିଛୁ? ୱାଓ ନାଇଁ ସେତିକି ଥାଉ, ଆଜି ଏତିକି ନବା। ୱାଓ ତୁ କଣ କହ? ବସିଲୁ ତ କଣ କରାହବ? ଘଷା ହବ। ଘଷିଲେ ଆଚାର ହବ। ହଉ ଆଉ ସୁନ୍ଦର। ଆଚାର ହବ। ଆଚାର ହଉ ଆଉ ଆଚାର କରିବା ଆଜି ଆଉ। ତା କୋଉ ଆଚାର? ଖଟା ଆଚାର? ଲେମ୍ବୁ ଆଚାର। ଲେମ୍ବୁ ପରିକା ଇଏ ଗୋଟେ ନୂଆ ଫଳ, ସେ ଫଳ ନେଇକି ଲେମ୍ବୁ ଆଚାର କରିବା।